ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଶା ଟେକ୍ T24 ୟୁଟ୍ୟୁବ୍ ଟିମ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଏକ ବହୁତ ବଡ଼ ଅପଡ଼େଟ୍ ଅଛି ଯାହାକି ଦଶମ ଏବଂ ପ୍ଲସ୍ ଟୁ ବୋର୍ଡ ପରୀକ୍ଷାକୁ ନେଇକି। ତ କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କରୋନା ମହାମାରୀ ଦୃଷ୍ଟିରୁ ଆସନ୍ତା ବର୍ଷ CBSE ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ତ ଘୋଷଣା ମୁତାବକ ଆସନ୍ତା ବର୍ଷ ମେ 4ରୁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେବ ଓ ଜୁନ୍ 10 ସୁଦ୍ଧା ଶେଷ କରାଯିବ। ଶ୍ରୀ ନିଶଙ୍କ କହିଛନ୍ତି ଯେ ବୋର୍ଡ ପରୀକ୍ଷା ପରେ ଉତ୍ତରପତ୍ର ମୂଲ୍ୟାୟନ କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ ପଦକ୍ଷେପ ନିଆଯିବ ଓ ଶୀଘ୍ର ଫଳ ପ୍ରକାଶ କରାଯିବ। ସେ କହିଛନ୍ତି ଜୁଲାଇ 15 ମଧ୍ୟରେ ପରୀକ�୍ଷା ଫଳ ପ୍ରକାଶ କରାଯିବ। ଅନ୍ୟପକ୍ଷରେ ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏହି ବିଜୟ ଘୋଷଣା କରି ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓ କହିଛନ୍ତି ଯେ ପୂର୍ବରୁ CBSE 30% ପାଠ୍ୟକ୍ରମ ହ୍ରାସ କରିଥିବାରୁ ଛାତ୍ରଛାତ୍ରୀମାନେ ସାହସର ସହ ପ୍ରସ୍ତୁତ ହୁଅନ୍ତୁ ଓ ବୋର୍ଡ ପରୀକ୍ଷା ଦିଅନ୍ତୁ। ଆଜି ପରୀକ୍ଷା ଘୋଷଣା କରି ଶ୍ରୀ ନିଶ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀ କାଳରେ ଛାତ୍ରଛାତ୍ରୀମାନେ ଯେଭଳି ଭାବେ ନିଜକୁ ପ୍ରସ୍ତୁତ କରିପାରିଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶର ଶିକ୍ଷକଗଣ ଓ ସେମାନଙ୍କ ଅଭିଭାବକମାନେ ପିଲାମାନଙ୍କ ଅନଲାଇନ୍ ଶିକ୍ଷା ଗ୍ରହଣ ପାଇଁ ଯେଉଁ ଆଗ୍ରହ ଓ ଚେଷ୍ଟା ଦେଖାଇଛନ୍ତି ତାହା ମଧ୍ୟ ଫଳବତୀ ହୋଇଥିବା ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଏହି ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଥରେ ଫ୍ରେଣ୍ଡ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଟିମ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷ ଆପଣମାନେ କେମିତି ସେଲିବ୍ରେଟ୍ କଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।